ଏତେ ବଡ଼ ଜଖମ ହେଲା କେମିତି? ଅଜାଣତରେ ରୋଷେଇ ଘରେ ତେଲ ଢାଳି ଯାଇଥିଲା। ଇଆଡୁ ଖସୁ ଖସୁକା ମୋ ଗୋଡଟା ଖସିଗଲା। ମତେ ଯେମିତି ଲାଗୁଛି ମୋ ଗୋଡଟା ମତେ ଭାଙ୍ଗି ଯାଇଛି ଲୋ ଭଉଣୀ। ଦେଖ ଦେଖ ତମ ଗୋଡଟା ମୁଁ ଟିକେ ଘଷି ଦଉଛି। କେହି ଜାଣିବେନି। ଆରେ ବାବା କେହି ଜାଣିବେନି। ସୁଲଗ୍ନାର ଗୋଡଟା ଟିକେ ବିନ୍ଧୁଛି, ଟିକେ ଘଷି ଦେଲୁ। ନାଇଁ ଅଙ୍କ ଗୁଡାକ ଭୁଲ ହେଇଯିବ, ଗ୍ରହ ନକ୍ଷତ୍ର ଗୁଡାକ ଏକାଠି ହେଇଯିବେ, ଧ୍ୱଂସ ହେଇଯିବ ଏ ସୃଷ୍ଟି। ସମ୍ପର୍କର ମାନେ କିଛି ରହିବନି। କଣ ମାରିବ ବହୁମା? ବାବୁ ଯେତେବେଳେ ଘରର ବଡ ପୁଅ ବୋଲି ମତେ ମାନି ନେଇଛନ୍ତି, ସମ୍ପର୍କରେ ତମେ ହବ ମୋର ଭାଇ ବୋହୁ, ମୁଁ ତମର ଦେଢଶୁର। ଆଉ ଦେଢଶୁରକୁ ଗୋଡ ଘଷିବାକୁ କହି ପାପ ଅର୍ଜନ କରୁଛ। ତୁ ଯାଉଛୁ ରାସ୍ତା କଡର ଭିକାରୀ, ତୁ ଏଠି ବଡ ଭାଇ ମୁର ଉପରେ ଦେଖାଉଛୁ। ସେ ଯାହା ହେଇଯାଉ ନା କାହିଁକି, ମୋ ବୋହୁ ମାଙ୍କ ଗୋଡ ଘଷି ପାରିବିନି, ପାରିବୁନି। এভଳି প্রস্তাব দেବାକୁ ତୁମକୁ ଟିକେ ଲାଜ ଲାଗୁନି? ସେ ଯଦି ସୁଲଗ୍ନାର ଗୋଡ ନ ଘଷେ, ମୁଁ ଏ ଘର ଛାଡି ଚାଲିଯିବି। ଚାଲିଯାଅ ତମେ। କାହିଁକି ତୁଚ୍ଛା ଧମକ ଦଉଛ? କାହିଁକି ତୁଚ୍ଛା ଧମକ ଦଉଛ? ଯିଏ ପ୍ରକୃତରେ ଘର ଛାଡି ଚାଲିଯିବ, ସେ ମିଛରେ କେମିତି ମୋ ପିଟିବନି ଚାଲିଯିବି ଚାଲିଯିବି ବୋଲି। ଆସ ସୁଲଗ୍ନା। ଆରେ ନାଇଁ ରେ, ତମେ ମାନେ ଘର ଛାଡି ଯାଅ ନା, ତମେ ମାନଙ୍କୁ ମୁଁ ହାତ ଯୋଡୁଛି। ବହୁ ମାଙ୍କ ଗୋଡ ଘଷିବାକୁ ମୁଁ ରାଜି। ତମେ ଘଷି ପାରିବନି। ମନା କରନାରେ ବିରାଟ, ମୁଁ ଚାହେଁ ନାହିଁ ଛୋଟ କଥା ପାଇଁ ଏ ଘରେ ସମସ୍ୟା ଉପୁଜୁ ବୋଲି। ସବୁ ସମସ୍ୟାର ସମାଧାନ ମୁଁ କରିବି ଭାଇ, କାରଣ ଦିଅର ହଉଛି ପୁଅ ସମାନ। ଆଉ ମୁଁ ଭାଉଜଙ୍କ ଗୋଡ ଘଷି ଦେବି ନା, ହେଇପାରିବନି। ମୁଁ ଘଷିବି। हे विराट, सते मोरारो, तू एठू चली जा। मु बहु मां को गोड़ घसेबी। ଏ କଣ କଲୁ ଭାଇ? ଶେଷରେ ଏତେ ବଡ଼ ନିୟମଟା ପକେଇଦେଲ। ଠିକ ଅଛି ଠିକ ଅଛି, ତୁମର ଯାହା ଇଚ୍ଛା।
କେମିତି ଆଉ ଏମାନେ ତ ଗୋଟାଏ ଗୋଟାଏ ମଣିଷ ତାମାନେ ମୁଁ ଗୋଟେ ମଣିଷ ତୋଠାରେ ଯଦି ମଣିଷ ପଡ଼ିଆ ଥାନ୍ତା ସେଦିନ ଏଇ ମଜ ଠାରୁ 50,000 ଟଙ୍କା ଛଡ଼େଇ ନେଇଗଲୁ ଆଉ ତାରି ଟଙ୍କାରେ ମୋ ହାର୍ଟ ଅପରେସନ ହେଲା ତାରି ଟଙ୍କାରେ ବିରାଟ ଫର୍ମଫିଲଅପ୍ କଲା ଆଉ ସେଇଭଳି ବଡ଼ ଭାଇକୁ ତୋ ସ୍ତ୍ରୀର ଗୋଡ଼ ଘଷେଇ ନଥାନ୍ତୁ ଟଙ୍କା କେଟା ଦେଇଦେଲା ବୋଲି ସେ ମୋ ଦରସୁର ହେଇଗଲା ନା ଏ ମଜ ନଥିଲେ ଏ ଘରର ଉନ୍ନତି ହୋଇନଥାନ୍ତା ବହୁ ତାମାନେ ତମେ ତାକୁ ଏ ଘରୁ ବାହାର କର ନଚେତ ଆମେ ଘର ଛାଡ଼ି ଚାଲିଯିବୁ ସୂର୍ଯ୍ୟ ଚୁପ୍ କର କିଏ ପର ଆଉ କିଏ ଆପଣ ମୁଁ ଠିକ ଭାବରେ ଜାଣେ ଆଉ ତୁମ ଭଳି ପୁଅ ବୋହୂ ଦିଟା ହଉଛନ୍ତି ପୁରା ଅଯୋଗ୍ୟ ତାଙ୍କ ଠାରୁ ମୁଁ ବା କଣ ଆଶା କରିବି ମୁଁ ତୁମକୁ ସାବଧାନ କରିଦେଉଛି ଏ ଘରେ କେବେ ଆଉ କୌଣସି ଦିନ ଯେପରି ଏ ଘଟଣାର ପୁନରାବୃତ୍ତି ନ ହୁଏ ତୁମକୁ ଧର୍ମ ସହିବନି ରେ ତୁମକୁ ଧର୍ମ ସହିବନି ବାପା ତାମାନେ ତମକୁ ଏ ଘରୁ ବାହାର କରିବ ନା ନାହିଁ ତାମାନେ ତମେ ଆମକୁ ଅଭିଶାପ ଦଉଛ ତମେ ବାପା ନା ବାପ ନାମ ଧରିକିନା କଂସାଇ ତୁ ଠାକୁରଙ୍କ ଉପରକୁ ହାତ ଉଠେଇ ଦେଲୁ ଆରେ ଏ ପରା ହେଉଛନ୍ତି ଏ ଘରର ବଡ଼ ଠାକୁର ଠାକୁର ନା କୁକୁର ମନ ଶାନ୍ତି ହୋଇଗଲା ତ ବାପା କେହି ନ ଜାଣିଲେ ମୁଁ ପରା ଜାଣିଛି ମୁଁ ଏ ଘର ପାଇଁ କଣ ଯେତେ କଷ୍ଟ ଆସୁ ଏ ଦେହ ସାରା ବଳି ନେବି ଯେତେ ଯନ୍ତ୍ରଣା ଆସୁ ହସି ହସି ସହି ନେବି ହେଲେ ମୋ ବାପାଙ୍କ ମୁଣ୍ଡରେ କେବେ କଳଙ୍କର ଟୀକା ଲାଗିବାକୁ ଦେବିନି କାହିଁକି ଜାଣିଛ ବାପା ମାକୁ ସିନା ପିଲାଟି ବେଳରୁ ଦେଖିନି ତାର ପଣତ କନିର ଉଷୁମ ସିନା ଏ ଦେହରେ ବାଜିନି ତମେ ପରା ଅଛ ପାଇ ଯାଇଛି ଖୋଜି ଖୋଜି ମୋ ଠାକୁରଙ୍କୁ ଆଜି ମୁଁ ପାଇ ଯାଇଛି କାହାକୁ ନା ଭୟ କାହାକୁ ବାପା ଅଛନ୍ତି ମୋ ଚଉବାକୁ ବାପା ଆଜି କାହିଁକି ମୋର ଭାରି ଇଚ୍ଛା ହଉଛି ତମ କୋଳରେ ଟିକେ ମୁଣ୍ଡ ରଖି ଶୋଇବାକୁ ଏତିକି ସୁଯୋଗ କଣ ଦବନି ବାପା ଆଜି ମୋର ବି ଇଚ୍ଛା ହେଉଛି ରେ ମଧ୍ୟ ତୋତେ ଟିକେ ମୋ କୋଳରେ ଧରିବା ପାଇଁ ଏ ମଧ୍ୟ ତୋତେ ଆଜି ମୁଁ ଟିକେ କୋଳରେ ଧରିବା ପାଇଁ ଭାରି ଇଚ୍ଛା ମୋ ପାଖକୁ ଆରେ ମଧ୍ୟ ମୋ କୋଳକୁ
ଘରକୁ ଯିବା ଆରେ